ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କେତେଗୁଡ଼ିଏ ଡେଲି ୟୁଜ୍ ହେଉଥିବା ବାକ୍ୟଗୁଡ଼ିକୁ ବା ସେଣ୍ଟେନ୍ସ ଓଡ଼ିଆରୁ ଆମେ ଇଂଲିଶକୁ ଅନୁବାଦ କରିବା। ଆପଣ ତାଙ୍କୁ ଜାଣିଛନ୍ତି କି? ଏହାକୁ ଆମେ ଇଂଲିଶରେ କହିବା ଡୁ ୟୁ ନୋ ହିମ୍। ଡୁ ୟୁ ନୋ ହିମ୍। ହଁ ମୁଁ ତାଙ୍କୁ ଜାଣେ। ହଁ ମୁଁ ତାଙ୍କୁ ଜାଣେ। ୟେସ୍ ଆଇ ନୋ ହିମ୍। ଇଂଲିଶରେ ଆମେ ଏହାକୁ କହିବା ୟେସ୍ ଆଇ ନୋ ହିମ୍। ଆପଣ କେବେ ଯିବେ? ଆପଣ କେବେ ଯିବେ? ଏହାକୁ ଆମେ ଇଂଲିଶରେ କହିବା ହ୍ୱେନ୍ ୱିଲ୍ ୟୁ ଗୋ। ହ୍ୱେନ୍ ୱିଲ୍ ୟୁ ଗୋ। ମୁଁ ରବିବାର ସୁଦ୍ଧା ଯିବି। ମୁଁ ରବିବାର ସୁଦ୍ଧା ଯିବି। ଏହାକୁ ଆମେ ଇଂଲିଶରେ କହିବା ଆଇ ୱିଲ୍ ଗୋ ବାଏ ସଣ୍ଡେ। ଆଇ ୱିଲ୍ ଗୋ ବାଏ ସଣ୍ଡେ। ଠିକ୍ ଅଛି। ଏଠାରେ କ'ଣ ଚାଲିଛି? ଏଠାରେ କ'ଣ ଚାଲିଛି? ଏହାକୁ ଆମେ ଇଂଲିଶରେ କହିବା ହ୍ୱାଟ୍ସ ଗୋଇଂ ଅନ୍ ହେୟାର। ହ୍ୱାଟ୍ସ ଗୋଇଂ ଅନ୍ ହେୟାର। କିଛି ଖାସ୍ ନାହିଁ। କିଛି ଖାସ୍ ନାହିଁ। ନଥିଂ ସ୍ପେସିଆଲ। କ'ଣ କହିବା? ନଥିଂ ସ୍ପେସିଆଲ। ଆପଣ ମୋତେ ପସନ୍ଦ କରନ୍ତି କି? ଆପଣ ମୋତେ ପସନ୍ଦ କରନ୍ତି କି? ଏହାକୁ ଆମେ ଇଂଲିଶରେ କହିବା ଡୁ ୟୁ ଲାଇକ୍ ମି। ଡୁ ୟୁ ଲାଇକ୍ ମି। ହଁ ମୁଁ ତୁମକୁ ପସନ୍ଦ କରେ। ହଁ ମୁଁ ତୁମକୁ ପସନ୍ଦ କରେ। ଏହାକୁ ଆମେ ଇଂଲିଶରେ କହିବା ୟେସ୍ ଆଇ ଲାଇକ୍ ୟୁ। କ'ଣ କହିବା? ୟେସ୍ ଆଇ ଲାଇକ୍ ୟୁ। ତୁମେ କ'ଣ କର? ତୁମେ କ'ଣ କର? ଏହାକୁ ଆମେ ଇଂଲିଶରେ କହିବା ହ୍ୱାଟ୍ ଡୁ ୟୁ ଡୁ। ହ୍ୱାଟ୍ ଡୁ ୟୁ ଡୁ। ମୁଁ ଜଣେ ଛାତ୍ର ଅଟେ। ମୁଁ ଜଣେ ଛାତ୍ର ଅଟେ। ଏହାକୁ ଆମେ ଇଂଲିଶରେ କହିବା ଆଇ ଆମ୍ ଏ ଷ୍ଟୁଡେଣ୍ଟ। ଆଇ ଆମ୍ ଏ ଷ୍ଟୁଡେଣ୍ଟ। ତୁମେ କ'ଣ କରୁଛ? ତୁମେ କ'ଣ କରୁଛ? ଏହାକୁ ଆମେ ଇଂଲିଶରେ କହିବା ହ୍ୱାଟ୍ ଆର୍ ୟୁ ଡୁଇଂ। ହ୍ୱାଟ୍ ଆର୍ ୟୁ ଡୁଇଂ। ମୁଁ ବହି ପଢ଼ୁଛି। ମୁଁ ବହି ପଢ଼ୁଛି। ଆଇ ଆମ୍ ରିଡ଼ିଂ ବୁକ୍ସ। ଆଇ ଆମ୍ ରିଡ଼ିଂ ବୁକ୍ସ। ଆପଣଙ୍କ ବୟସ କେତେ? ଆପଣଙ୍କ ବୟସ କେତେ? ହାଉ ଓଲ୍ଡ ଆର୍ ୟୁ। ଏହାକୁ ଆମେ ଇଂଲିଶରେ କହିବା ହାଉ ଓଲ୍ଡ ଆର୍ ୟୁ। ମୋର ବୟସ 25 ବର୍ଷ। ମୋର ବୟସ 25 ବର୍ଷ। ଆଇ ଆମ୍ 25 ଇୟର୍ସ ଓଲ୍ଡ। ଆଇ ଆମ୍ 25 ଇୟର୍ସ ଓଲ୍ଡ। ତୁମେ କାହିଁକି ହସୁଛ? ତୁମେ କାହିଁକି ହସୁଛ? ଏହାକୁ ଆମେ ଇଂଲିଶରେ କହିବା ହ୍ୱାଇ ଆର୍ ୟୁ ଲଫିଂ। ହ୍ୱାଇ ଆର୍ ୟୁ ଲଫିଂ। କାରଣ ମୁଁ ଖୁସି ଅଟେ। କାରଣ ମୁଁ ଖୁସି ଅଟେ। ବିକଜ୍ ଆଇ ଆମ୍ ହାପି। ବିକଜ୍ ଆଇ ଆମ୍ ହାପି। ତୁମେ ଖୁସି ଅଛ କି? ତୁମେ ଖୁସି ଅଛ କି? ଏହାକୁ ଆମେ ଇଂଲିଶରେ କହିବା ଆର୍ ୟୁ ହାପି। ଆର୍ ୟୁ ହାପି। ହଁ ମୁଁ ବହୁତ ଖୁସି। ହଁ ମୁଁ ବହୁତ ଖୁସି। ଇଂଲିଶରେ କହିବା ୟେସ୍ ଆଇ ଆମ୍ ଭେରି ହାପି। ୟେସ୍ ଆଇ ଆମ୍ ଭେରି ହାପି।